ମୁଁ 5G ସଚିବଙ୍କର ରାଜନୈତିକ କାର୍ଯ୍ୟକଳାପକୁ ସମର୍ଥନ କରୁନାହିଁ, ଏଇଟା ତ ଏଥିରେ ଲୁଚାଛପା କରୁନାହିଁ ତ। ମୁଁ ଅନ୍ୟମାନଙ୍କ ଭଳି ନୁହେଁ ଯେ 5G ସଚିବଙ୍କୁ ଭଗବାନ ବୋଲି ମାନି ତାଙ୍କର ପଦ ସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବି। ମୁଁ କିନ୍ତୁ କହିବାକୁ ଚାହେଁ, ରାଜନୀତି ରାଜନୀତି ଜାଗାରେ ହେଉ, ଶାସନ ତା ଜାଗାରେ ଚାଲୁ। 5G ସଚିବ ଯଦି ରାଜନୀତି କରିବାକୁ ଚାହାନ୍ତି ତାହେଲେ ସେ ତାଙ୍କର ପ୍ରଶାସକୀୟ ଦାୟିତ୍ୱର ଅବ୍ୟାହତି ନେଇ ଦଳର ଦାୟିତ୍ୱ ନିଅନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକାର ଦିଅନ୍ତୁ, କାହାର କିଛି କହିବାର ରହିବ ନାହିଁ। ଯେଉଁ ଢଙ୍ଗରେ ଓଡ଼ିଶା ଶାସନକୁ ମୁଷ୍ଟିମେୟ ଲୋକ ନିଜ ହାତରେ ରଖି ରାଜନେତାମାନଙ୍କୁ ଏଭଳି ଅପମାନିତ କରୁଛନ୍ତି, ଅସହାୟ କରୁଛନ୍ତି, ମୁଁ ଏ ଅସହାୟ ରାଜନେତାମାନଙ୍କୁ ଦେଖିବାକୁ ଚାହେଁ ନାହିଁ। ମୁଁ ଚାହେଁ ରାଜନେତା ଲୋକପ୍ରତିନିଧି ଯେଉଁମାନେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହିସାବରେ ଲୋକଙ୍କ ପାଖକୁ ଯାଇପାରିବେ, ଲୋକଙ୍କ କାମ କରିପାରିବେ ଏବଂ ସେହିମାନଙ୍କ ମାଧ୍ୟମରେ ହିଁ ସବୁ କଥା ହେଉଛି। ସେହି କଥାଟା ବର୍ତ୍ତମାନ ଓଡ଼ିଶାରେ ଘଟୁନାହିଁ ବୋଲି ମୁଁ ତାର ସମାଲୋଚନା କରୁଛି ଏବଂ ଏହାର ପରିବର୍ତ୍ତନ ହେଉ ବୋଲି ମୁଁ ଚାହୁଁଛି।